स्प्लेंडर वाले को आराम दौड़ना आराम से जगह पर आ गया এখন কখন কিনেছি কোন নেব চেরেঙ্গা ভাই চেরেঙ্গা কিনিବାକୁ ଆସିଲେ କେତେଟା କେତେ ଟଙ୍କା ଟିଟୁ ଭାଇ ଚେରେଙ୍ଗା ଆଚ୍ଛା ଭଲ ଅଛି ଯେ ମନା କଲେ ମନା କଲେ କିଛି ଅସୁବିଧା ନାହିଁ ଧର ଖୋଳିବାକୁ ଅଛି ଚେରେଙ୍ଗା ଭିତରେ ପଇଯାଉଛି କହୁଛି ଭିତରେ ପଇଯାଉଛି ଖୋଲାଡୁ କହିଲେ ଭାଇନା ମନା କରିଦେ ନାଇଁ ନାଇଁ ତାର ନିୟମ ହିସାବରେ ନାଇଁ ନାଇଁ ତାର ନିୟମ ହିସାବରେ ଅଛି ପ୍ରକୃତରେ ଚେରେଙ୍ଗା ଖୋଲା ବେଳୁ କିଛି ପାଟି କରିବନି ଅଛି ପିଲା ହେଠି ଆଖି ଗୁଳି ଖାଇଦବ ଆଉ ଚୋବେଇବନି ହେଠି ସେ ପିଲାଟା ଚୋବେଇ ଦେଲା ଚୋବେ ଖୁମ୍ପିବ ମସ୍ତ ଚାଲ ଗାଁକୁ ଯିବା ଚାଲ ଟାଇମ୍ ହେଲାଣି ଗାଁକୁ ଯିବା ଚାଲ ଗଲା ଟାଇମ୍ ହେଇଯିବ କାଳେ ଭାଇ ସେରା କ'ଣ ହେବ ନା କ'ଣ କଦଳୀ ମଞ୍ଜା ବି ନେବ କ'ଣ 5 କିଲୋ ହଁ ହେଇଯିବ 5 କିଲୋ କାହିଁ ହେବନି ଛୋଟିଆ ଜବରଦସ୍ତ ହେଇଛି ବେଶୀ ହେବ ଯାହା ହେଲେ ଗୋଟେ 7-8 କିଲୋ ହେବ ନାଇଁ ଭଲ ଲାଗିବ ମାତ୍ର ତୁମେ ଚେରେଙ୍ଗା କିଏ ଚିହ୍ନିଲ କାହିଁ କହୁଛୁ କିଏ ଜାଣିଛ ତୁମେ ମାନେ ଚେରେଙ୍ଗା ନାହିଁ ଯଦି ଚେରେଙ୍ଗା ଧଳା ଦେଖାଯାଉଛି ଇଟାଇ ତାହେଲେ ଭଲ ଅଛି ପୁରା ମାଟି ମାଟି ଦେଖାଯିବ ହେଲେ ଖରାପ କରିବ ନାଇଁ ନାଇଁ ପାହାଡ଼ ଅଂଶ ନାହିଁ ଧଳା ଥିବ ଚେରେଙ୍ଗା ଟେଷ୍ଟ ଲାଗିବ ନାଇଁ ନାଇଁ ସବୁ ପ୍ରକାର ରହୁଛି ନା କଦଳୀ ମଞ୍ଜା ସବୁ ପ୍ରକାରର ମନୁ ତପୁଲିଆ କୋଉଠୁ ଆଣିଥିଲେ ସେଇଠୁ ଆଣିଥିଲେ ପରା